ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବା ପାଇବେ ଧମାକାଦାର ଜବରଦସ୍ତ ସିନ୍। ଯେ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ ଜଲ୍ଦି। ସବୁଦିନ ଫୁଲ୍ ଏପିସୋଡ଼ ବିଷୟରେ ସବୁଠୁ ଆଗ ଜାଣିପାରିବେ। ତାହେଲେ ଚାଲନ୍ତୁ। ଚିକି ନିଆଁ ଭିତରେ ଫସିଯାଇଛନ୍ତି ସାଙ୍ଗମାନେ, ଆଉ ସେ କହିବେ, ହେ ମମ୍ମି, ଏସବୁ କ'ଣ? କେମିତି ମୁଁ ଏ ନିଆଁକୁ ଲିଭେଇବି ଆଉ ଏଠାରୁ କେମିତି ବାହାରିବି? ଆଉ ଏପଟେ ରୁହି କୋର୍ଟରେ ମିଠା ବକ୍ସ ଧରି ପହଞ୍ଚି ଯାଆନ୍ତି, ଆଉ ସେ କହିବେ, ଏବେ ଚିକି ପାଖରେ ମରିବା ଛଡ଼ା ଆଉ କିଛି ଅପସନ୍ ନାହିଁ। ଚିକି, ତୁ ପ୍ଲିଜ୍ ମରିଯା। ଆଜି ମୋ ପାଖରେ ସେଲିବ୍ରେଟ୍ କରିବାର ମୌକା ଅଛି। ଆଜି ରାମର କାହାଣୀ ଶେଷ, ଆଉ ତ ଚିକିର କାହାଣୀ ମଧ୍ୟ ଶେଷ। ଆଜିଠୁ ଏବେଠୁ ଗୋଟିଏ କାହାଣୀ ଆରମ୍ଭ ହେବ, ତାହା ହେଉଛି ରୁହିର କାହାଣୀ। ରୁହି ଯାଇକି ପରିବାର ଲୋକଙ୍କ ପାଖରେ ପହଞ୍ଚି ଯାଆନ୍ତି ସାଙ୍ଗମାନେ। ଏପଟେ ସମସ୍ତେ ଚିକିର ୱେଟ୍ କରୁଥାନ୍ତି ଆଉ ଭଗବାନଙ୍କୁ ଡାକୁଥାନ୍ତି ଯେ ଚିକି ଶୀଘ୍ର ଚାଲି ଆସୁ କୋର୍ଟକୁ। ରୁହି କାନ୍ଦିବାର ଆକ୍ଟିଂ କରି ରାମକୁ କହିବେ, ରାମ, ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ ଯେ ମୁଁ ଠିକ୍ ଟାଇମ୍ରେ ପହଞ୍ଚିଗଲି। ତାପରେ ଜେଜେମା, ମୁଁ ଆଜି ରାମଙ୍କ ପାଇଁ ମନ୍ଦିର ଯାଇ ପ୍ରାର୍ଥନା କଲି ଆଉ ପ୍ରସାଦ ଆଣିଲି। ତାପରେ ରୁହି ସମସ୍ତଙ୍କୁ ମିଠା ବାଣ୍ଟନ୍ତି ଖାଇବା ପାଇଁ, ଆଉ ଯେତେବେଳେ ରାମକୁ ଖୁଆଇବାକୁ ଯାଆନ୍ତି, ପୋଲିସ ବାବୁ ମନା କରିଦିଅନ୍ତି ଆଉ କୁହନ୍ତି, ତମେ ତାଙ୍କୁ ଖୁଆଇ ପାରିବ ନାହିଁ। ତାପରେ ରୁହି କହିବେ, ସରି, ମୁଁ ରାମଙ୍କ ବେଷ୍ଟ ଫ୍ରେଣ୍ଡ ନା, I M so ସରି। ତାପରେ ରୁହି ଜେଜେମାଙ୍କୁ କହିବେ, ଜେଜେମା, ଚିକି କାହିଁ? ମୁଁ ତାଙ୍କୁ ପ୍ରସାଦ ଦେଇଥାନ୍ତି ଯେ। ତାପରେ କାମିନୀ କହିବେ, ଏବେ ଯାଇ ସେ ପହଞ୍ଚି ନାହିଁ, ଜଣା ନାହିଁ ଏବେ ସେ କେଉଁଠି ଅଛି। ତାପରେ ସାଙ୍ଗମାନେ, ଏପଟେ ଜଜ୍ କହିବେ, କେସ୍ର ଶୁଣାଣି ଆରମ୍ଭ କରାଯାଉ। ଏପଟେ ସମସ୍ତେ ବ୍ୟସ୍ତ ଥାନ୍ତି ଯେ ଚିକି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ତାପରେ ଇନ୍ସପେକ୍ଟର କହିବେ, ଚାଲ ତାଙ୍କୁ ଭିତରକୁ ନେଇଯାଅ। ତାପରେ ସାଙ୍ଗମାନେ, ସୁଗନ୍ଧା କହିବେ ଯେ 2 ମିନିଟ୍ ସାର୍, ସେ ଆସୁଥିବ। ତାପରେ ଇନ୍ସପେକ୍ଟର ବାବୁ କହିବେ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ମ୍ୟାଡ଼ମ୍, ଜଜ୍ ସାହେବ ମାନିବେନି। ତାପରେ ପରିବାର ଲୋକ ସମସ୍ତେ ଇନ୍ସପେକ୍ଟରକୁ ରିକ୍ୱେଷ୍ଟ କରନ୍ତି। ତାପରେ ଏପଟେ କାମିନୀ କହିବେ ମନେ ମନେ ଯେ ଚିକି କ'ଣ ପୁଣି ଥରେ ରାମକୁ ଠକିଦେଲା ଯେ? ଯଦି ସେ ସେମିତି କରୁଥିବ ନା, ମୁଁ ତାଙ୍କୁ ଛାଡ଼ିବିନି। ତାପରେ ଜେଜେବାପା କହିବେ, କାମିନୀ, ମୋତେ ଲାଗୁଛି ନା ଚିକି କୌଣସି ଅସୁବିଧାରେ ପଡ଼ିଥିବ ନିଶ୍ଚୟ, ନହେଲେ ସେ କେବେଠୁ ଆସିଥାନ୍ତାନି। କିନ୍ତୁ ଯାହା ବି ହେଇଯାଉ, ସେ କୋର୍ଟକୁ ନିଶ୍ଚୟ ପହଞ୍ଚିବ। ଦେବୀ ମାଆଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଛି। ତାପରେ ଏପଟେ ରୁହି ମନେ ମନେ ଖୁସି ହେଇ କହିବେ ଯେ ନା, ସିଏ ଆଜି ଆସିପାରିବ ନାହିଁ। ମୁଁ ତାଙ୍କୁ ଭଲ ଭାବରେ ଫସେଇ ଦେଇଛି। ସେ କ'ଣ, ତା ମମି ବି ଆସିପାରିବ ନାହିଁ। ତାପରେ ସାଙ୍ଗମାନେ, ରାମ କହିବେ ଚିକିଙ୍କୁ ଯେ ଷ୍ଟ୍ରେଞ୍ଜର ଗାର୍ଲ, ତୁମେ କୁଆଡ଼େ ଚାଲିଗଲ? ତୁମେ କ'ଣ ମୋତେ ହେଲ୍ପ କରିବାକୁ ଆସିବନି? ମୁଁ ତ ଭାବିଲି ଯେ ତୁମେ ଆସି ମୋତେ ବଞ୍ଚାଇ ଦେବ। ତାପରେ ଇନ୍ସପେକ୍ଟର ପୁଣି ଥରେ କହିବେ, ସାର୍, ଆଉ ୱେଟ୍ କରି ହେବନି, ଚାଲ ତାଙ୍କୁ ଭିତରକୁ ନେଇଯାଅ। ତାପରେ 2 ପୋଲିସ ଅଫିସର ରାମକୁ ଧରି ରୁମ୍କୁ ନେଇଯାଆନ୍ତି। ଏପଟେ ଚିକି ଦେଈମାଙ୍କୁ କହିବେ, ଆଜି ମୁଁ ଯଦି ମରିଯାଏ ନା, ତାହେଲେ ମୋ ପରିବାରର ବିଶ୍ୱାସ ଆଉ ରାମର ଜୀବନ ଜଲି ପଡ଼ି ପାଉଁଶ ହେଇଯିବ, ଆଉ ସବୁ ଦୋଷ ତୋ ଉପରେ ଆସିବ। ମମି, ମୋତେ ହେଲ୍ପ କର ମିମି, କିଛି ଚମତ୍କାର କରିଦେ ମମି। ଏମିତି କହେ ଚିକି କାନ୍ଦି କାନ୍ଦି। ଚିକି ପୁଣି ଥରେ କହିବେ, ରାମ ଆଉ ମୋ ପୁରା ପରିବାର ମୋତେ କୋର୍ଟରେ ଅପେକ୍ଷା କରିଥିବେ, ମୁଁ ଏବେ କ'ଣ କରିବି? ଏପଟେ କୋର୍ଟ ରୁମ୍ରେ ଓକିଲ ବାବୁ କହିବେ, ୟର ହନର, ରାମ କସ୍ତି ଏ ସହରର ଜଣାଶୁଣା ଓକିଲ ମଧ୍ୟରୁ ଜଣେ। ତାଙ୍କୁ ଆଇନ ବିଷୟରେ ଭଲ ଭାବରେ ଜଣା। ଏମିତି କେସ୍ ତ ସେ ବହୁତ ଲଢ଼ିଛନ୍ତି। କିନ୍ତୁ ଆଜିକାଲି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ହେଲେ ମର୍ଡ଼ର ତ ତାଙ୍କ ହାତରେ ହେଇଛି ନା, ତେଣୁ ମୁଁ ଅନୁରୋଧ କରିବି ଯେ ସମସ୍ତ ସାକ୍ଷୀ ପ୍ରମାଣକୁ ଆଧାର କରି ତାକୁ ଦଣ୍ଡିତ କରାଯାଉ। ଏପରି କହି ସେଇ ଓକିଲଟି ଜଜ୍କୁ ଅନୁରୋଧ କରନ୍ତି। ତାପରେ ରାମ ଜଜ୍କୁ କହିବେ, ଜଜ୍ ଅଙ୍କଲ, ମୁଁ ଜାଣିଶୁଣି ତାଙ୍କ ଉପରକୁ ଗୁଳି ଚଳେଇନି। ତାପରେ ରାମ ପୁଣି ଥରେ କହିବେ, ସେଇଟା ଭୁଲରେ ହେଇଗଲା ସେମିତି। ଜେଜେମା, କୁହ ନା ତାଙ୍କୁ। ଜେଜେମା, ତମେ କୁହ ନା, ମୁଁ ଜାଣିଶୁଣିକି ଏସବୁ କରିନି, ସତ କଥା ମୁଁ କହୁଛି। ରାମ କାନ୍ଦି କାନ୍ଦି ପୁଣି ଥରେ କହିବେ, ମୁଁ ଜାଣିଶୁଣିକି ଗୁଳି ଚଳେଇନି। ଜେଜେମା, କୁହ ନା ତାଙ୍କୁ। ତାପରେ ସାଙ୍ଗମାନେ, କାମିନୀ କାନ୍ଦି କାନ୍ଦି ଛିଡ଼ା ହୋଇ ହାତ ଯୋଡ଼ି ଜଜ୍କୁ ରିକ୍ୱେଷ୍ଟ କରି କହିବେ, ହଁ ଜଜ୍ ସାହେବ, ମୋ ରାମ ଠିକ୍ କହୁଛି। ଯଦି ରାମ ବଦମାସ ହାତରୁ ବନ୍ଧୁକ ଛଡ଼େଇ ନ ନେଇଥାନ୍ତା, ଯଦି ବଦମାସ ଆମ ସମସ୍ତଙ୍କୁ ସେଇଠି ହିଁ ମାରି ଦେଇଥାନ୍ତା। ରାମ ସମସ୍ତ କଥା ସତ କହୁଛି। ତାପରେ ଜଜ୍ କହିବେ, ଆପଣ ଆପଣଙ୍କ ଜାଗାରେ ବସିଯାଆନ୍ତୁ। ତାପରେ ସୁଗନ୍ଧା ମଦ ଛିଡ଼ା ହୋଇ ହାତ ଯୋଡ଼ି କୁହନ୍ତି, ଜଜ୍ ସାହେବ, ଯାହା ବି ହେଇଛି ଏହା ଗୋଟେ ଦୁର୍ଘଟଣା ଥିଲା। ମୋ ପୁଅକୁ ଛାଡ଼ି ଦିଅନ୍ତୁ, ତାର କିଛି ବି ଦୋଷ ନାହିଁ କି କିଛି ବି ଭୁଲ ନାହିଁ, ସିଏ ଆମକୁ ବଞ୍ଚାଇବା ପାଇଁ ଏସବୁ କରିଛି। ତାପରେ ଜଜ୍ ଅର୍ଡ଼ର ଅର୍ଡ଼ର କହି କହିବେ, ଆପଣମାନେ ବସିଯାଆନ୍ତୁ। ତାହେଲେ କୁହନ୍ତୁ, ଦୋଷୀ ପକ୍ଷରୁ ତାଙ୍କ ଓକିଲ ହିଁ କହିପାରିବେ। ହେଲେ ତାଙ୍କ ଓକିଲ କାହାନ୍ତି? ତାଙ୍କୁ ଡାକନ୍ତୁ ଶୀଘ୍ର, ଜଲ୍ଦି କେସ୍କୁ ସାରିବା। ତାହେଲେ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଚିକି ଠିକ୍ ଟାଇମ୍ରେ କୋର୍ଟ ରୁମ୍ରେ ପହଞ୍ଚି ପାରିବେ? ତାହେଲେ ଲାଇକ୍ କରି ଓ କମେଣ୍ଟରେ ଜଣାନ୍ତୁ ଯେ ହଁ ନା ନାହିଁ।